ଆଜିଠୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି ଏବଂ ଆଜାଦିକା ଅମୃତ ମହୋତ୍ସବ ଅଧୀନରେ ହିଁ ଟିକାକରଣ ମାଗଣାରେ ଟିକାକରଣ କରାଯାଉଛି ବିଭିନ୍ନ ହସ୍ପିଟାଲମାନଙ୍କରେ। ଏବଂ ଯଦି କହିବା କେନ୍ଦ୍ର ସରକାର ଡିକ୍ଲେୟାର କଲା ପରେ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ବୁଷ୍ଟର ଡୋଜ୍ ପହଞ୍ଚିବ, ସେଥିପାଇଁ ରାଜଧାନୀର 19ଟି ହସ୍ପିଟାଲମାନଙ୍କରେ ହସ୍ପିଟାଲରେ ମାଗଣା ବୁଷ୍ଟର ଡୋଜ୍ ସକାଳ 10ଟାରୁ ଆରମ୍ଭ ହୋଇଛି ଟିକାକରଣ। ଏବଂ ଯଦି କହିବା ବର୍ତ୍ତମାନ ମୁଁ କ୍ୟାପିଟାଲ ହସ୍ପିଟାଲରେ ଅଛି ଆଉ ସେଇଠିକାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଅନେକ ଲୋକ ମଧ୍ୟ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆସିଛନ୍ତି। ଆଉ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଟିକା ନେବେ, ଘରକୁ ଯିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 2ଟା ବ୍ୟାରିକେଡ୍ କରାଯାଇଛି କେମିତି ଗହଳି ନ ହେବ। ଏବଂ ତା ସହିତ ଯଦି କହିବା 5 ଜଣଙ୍କୁ ଥରକରେ 5 ଜଣଙ୍କୁ କରିକି ଛଡ଼ାଯାଉଛି ଭିତରକୁ ଏବଂ ସମସ୍ତେ ଟିକା ଦେଇକି ଆସୁଛନ୍ତି। ଏବଂ ଯାହା କୁହାଯାଉଥିଲା BMC କମିଶନର ମଧ୍ୟ କହୁଥିଲେ କି ତ୍ୱରିତ ବେଗରେ ହିଁ ଏହାକୁ ଟିକାକରଣ କରାଯିବ, କାହିଁକିନା ରାଜ୍ୟରେ ଟିକା କୋଭିଡ଼ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିଲାଣି ଏବଂ କେଉଁଭଳି ଭାବରେ ମାତ୍ ଦିଆଯାଇପାରିବ, ଯେମିତି ପୂର୍ବରୁ କୁହାଯାଉଥିଲା କି ବୁଷ୍ଟର ଡୋଜ୍ ହିଁ କାମ କରୁଛି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ଆଗ୍ରହ ପ୍ରକାଶ କରିବା ଦରକାର, କାହିଁକିନା ପୂର୍ବରୁ ଦେଖିବାକୁ ମିଳିଥିଲା ଲୋକମାନେ ଟିକେ ଆଗ୍ରହ ପ୍ରକାଶ କରୁନଥିଲେ ଟିକା ନେବା ପାଇଁ। ପ୍ରଥମ ଡୋଜ୍ କଥା କୁହନ୍ତୁ, ଦ୍ୱିତୀୟ ଡୋଜ୍ କଥା କୁହନ୍ତୁ, ବା ବୁଷ୍ଟର ଡୋଜ୍ କଥା ପାଇଁ ଟିକେ ଆଗ୍ରହ ପ୍ରକାଶ କରୁନଥିଲେ। ତ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ କ'ଣ କହୁଛନ୍ତି, କେତେ ଆଗ୍ରହୀ ଅଛନ୍ତି। ଆଜ୍ଞା, ବୁଷ୍ଟର ଡୋଜ୍ ପାଇଁ ଆସିଛନ୍ତି? ଆଜ୍ଞା, ଆଗ୍ରହୀ ଅଛି ବୋଲି ତ ଆସିଛି। ଆଜ୍ଞା, ମାନେ କୋଭିଡ ସଂକ୍ରମଣ ମଧ୍ୟ ବଢ଼ିଲାଣି, ସେ ବୁଷ୍ଟର ଡୋଜ୍ ନେବା ନିହାତି ଦରକାର, ଯେଉଁଥିପାଇଁ କି ମାଗଣାରେ ବ୍ୟବସ୍ଥା ନିଶ୍ଚିତ ନେବା ଦରକାର। ସମସ୍ତେ ବୁଷ୍ଟର ଡୋଜ୍ ନିଅନ୍ତୁ ମଧ୍ୟ। ଏଇ 10 ମିନିଟ୍ ହବ। ଏଇଠି ତ ମୂଳରୁ ହିଁ ଭଲ ବ୍ୟବସ୍ଥା କରାହେଇଛି, ମୁଁ ଫାର୍ଷ୍ଟ ଡୋଜ୍ ବି ଏଇଠି ନେଇଥିଲି, ସେକେଣ୍ଡ ଡୋଜ୍ ବି ଏଇଠି ନେଇଥିଲି। ତ ବୁଷ୍ଟର ଡୋଜ୍ ଆପଣଙ୍କୁ କିଛି ବୁକ୍ କରିବାକୁ ପଡ଼ୁନି, ଇଜିଲି ଆସିକି ଆପଣ ଆରାମରେ ନେଇଯାଇକି ଯାଇପାରିବେ, କିଛି ସମୟ ଖାଲି ଅପେକ୍ଷା କରିବେ, ଆରାମରେ ଯାଇପାରିବେ। ନିହାତି ଭାବରେ ବୁକିଂ କରିବାକୁ ଅଫ୍ଲାଇନ୍ରେ ମଧ୍ୟ କରାଯାଉଛି, ଅନ୍ଲାଇନ୍ରେ ମଧ୍ୟ ବୁକିଂ କରିକି ଆପଣମାନେ ଆସିପାରିବେ ଏବଂ ଟିକା ମଧ୍ୟ ନେଇପାରିବେ। ଏଥିସହ ଯାହା କହିବା କଥା କି ସଂକ୍ରମଣ ଯେହେତୁ ବଢ଼ୁଛି, ତାକୁ ଆଖି ଆଗରେ ରଖିକି କେଉଁଭଳି ଭାବରେ ଲୋକମାନେ ସୁସ୍ଥ ରହିବେ, ସେଥିପାଇଁ ଏଭଳି ବୁଷ୍ଟର ଡୋଜ୍ ଦିଆଯାଉଛି ଲୋକଙ୍କ ମଧ୍ୟରେ। ବୁଷ୍ଟର ଡୋଜ୍ କେମିତି ଲୋକମାନେ ଆଗ୍ରହ ନେବେ ଏବଂ ଦେବା ପାଇଁ ଆସିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ବା 4 ନମ୍ବର ମେଡ଼ିକାଲ କଥା କୁହନ୍ତୁ, ବା କଳ୍ପନା କଥା କୁହନ୍ତୁ, ବା ପଟିଆ କଥା କୁହନ୍ତୁ, 19ଟି ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି ଟିକା ମାଗଣାରେ ଟିକା ଦେବା ପାଇଁ। ଏବଂ 2ଟା ସେଟିଂରେ କରାଯିବ, ପ୍ରଥମେ 10ଟାରୁ 3ଟା ଏବଂ 3ଟାରୁ 5 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ଦିଆଯିବ। ଏଭଳି ବ୍ୟବସ୍ଥାରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦେବେ ଟିକା, ସମସ୍ତେ ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଟିକା ନେବା ପାଇଁ ଆସିଛନ୍ତି, ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତା ଭିତରେ ଟିକା ନେବା ପାଇଁ ଆପଣ କେତେ? ନାଇଁ ନାଇଁ, ଠିକ୍ ଅଛି, ଖୁସି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଠିକ୍ ଭାବରେ କାମ କରୁଛନ୍ତି, ଲୋକମାନଙ୍କୁ ଠିକ୍ ବେନିଫିଟ୍ ଦେଉଛନ୍ତି, ସେଥିପାଇଁ ଆମେ ଖୁସି। ସରକାର, ଉଭୟ ସରକାର, ମୋଦି ହଉ କି ଆମର ମୋଦି ହୁଅନ୍ତୁ କିମ୍ବା ଆମର ନବୀନ ସରକାର ହୁଅନ୍ତୁ, ଉଭୟ ଠିକ୍ ଭାବରେ କାମ କରୁଛନ୍ତି, ଲୋକମାନଙ୍କୁ ଏହାର ସୁଫଳ ମିଳିବା ଦରକାର। ବଢ଼ୁଛି ସଂକ୍ରମଣ, ଲୋକମାନେ ସଚେତନ ହେଲେ ଠିକ୍ ହେବ, ୱିଦାଉଟ୍ ସଚେତନ ତ କିଛି ହେଇପାରିବ ନାହିଁ। ସଚେତନ ହେଲେ ସମସ୍ତେ ସୁସ୍ଥ ରହିପାରିବେ। ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ ନିହାତି ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି କି 5 ଜଣ 5 ଜଣ କରିକି ଭିତରକୁ ହିଁ ଛଡ଼ାଯାଉଛି, ଯେମିତି ସମସ୍ତେ ନେଇପାରିବେ ଟିକା ଏବଂ ବେଶୀ ଗହଳି ମଧ୍ୟ କରାଯାଉନାହିଁ। ଆଜି ଆମେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାକୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତେ ଆଜିଠୁ ସେମାନଙ୍କର ଟିକାକରଣ ଆରମ୍ଭ କରିବେ। ଏବଂ ଏଇ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆମର କୋୱିନ୍ ପୋର୍ଟାଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ତେଣୁ ସେମାନେ ଗତକାଲିଠୁ ହିଁ ସେସନ୍ ଷ୍ଟାର୍ଟ କରିଛନ୍ତି। 2 ପ୍ରକାର ଆମର ପଞ୍ଜୀକରଣ କରିପାରିବେ, ସେମାନେ ଅନଲାଇନ୍ ବି ପଞ୍ଜୀକରଣ କରିପାରିବେ, ଅନଲାଇନ୍ ପଞ୍ଜୀକରଣ କରି ସେମାନେ ଯେଉଁ ଟିକା କେନ୍ଦ୍ରକୁ ଯିବା ପାଇଁ ଚାହିଁଥିବେ ସେ ଟିକାକରଣ କେନ୍ଦ୍ରକୁ ଯାଇପାରିବେ, କିମ୍ବା ଯେଉଁମାନେ କରିନାହାନ୍ତି ସେମାନେ ସିଧାସଳଖ ଟିକାକରଣ କେନ୍ଦ୍ରକୁ ଆସିବେ, ଅନ୍ସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ କରିବେ।